କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଏଗାଁ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଆଜି କଂଗ୍ରେସ ଦଳ ପକ୍ଷରୁ ପେଟ୍ରୋଲ ଡିଜେଲ ଗ୍ୟାସ ଓ ଖାଇବା ତେଲ ଦର ବୃଦ୍ଧିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଦର ବୃଦ୍ଧି ଯୋଗୁଁ ଗରିବ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବର୍ତ୍ତମାନ କରୋନା ପାଇଁ ଲକଡାଉନ ସଟଡାଉନ ଚାଲିଛି, ଲୋକେ ଘରେ ହାତ ବାନ୍ଧି ବସିଛନ୍ତି, ରୋଜଗାର ପନ୍ଥା କାହା ପାଖରେ ନାହିଁ। ଏପରି ପରିସ୍ଥିତିରେ ଦର ବୃଦ୍ଧି ହେବା ହେତୁ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତୈଳ ଦର ହ୍ରାସ କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଦାବି ହେଉଛି। ଗୋଲାମୁଣ୍ଡାରୁ ବିଶ୍ୱକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ।